Om Namah Shivaya. Om Namah Shivaya. Om Namah Shivaya. ଶିବଶଙ୍କର ମହାପ୍ରଭୁଙ୍କର ଅତି ପ୍ରିୟ ଏହି ବେଲପତ୍ରଟି ଆଜି ଦେଖିବା ଚାରିଟିକିଆ ବେଲପତ୍ର। ଏ ହେଉଛି ଶିବଶଙ୍କର ମହାପ୍ରଭୁଙ୍କର ଅତି ପ୍ରିୟ ଗଛ। ଏ ବୃକ୍ଷର ପତ୍ରଟି ଅତି ହେଉଛି ପ୍ରିୟ ତାଙ୍କର। ଏ ପତ୍ର ନାଁ ହେଉଛି ବେଲପତ୍ର। ବେଲପତ୍ର ସାଧାରଣ ଆମେ ତିନିଟିକିଆ ଦେଖିଥାଉ, କିନ୍ତୁ ଥରେ ଥରେ ଭକ୍ତକୁ ମିଳିଯାଇଥାଏ ଚାରିଟିକିଆ ପାଞ୍ଚଟିକିଆ ପତ୍ର। ଆପଣ ଚାଲନ୍ତୁ ନାଁ ଦେଖିବା କ'ଣ? ଭିଡ଼ିଓଟି। ରିଲି ଇଏ ହେଉଛି ଚାଟିକିଆ ବେଲପତ୍ର। ଆଜ୍ଞା, ହଁ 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 ଆଉ କେଉଁଠି କେମିତି ପାଇଲେ ଆପଣ? ବେଢ଼ା ଓଳେଇକି ଆସୁଥିଲି ଗତିସରଙ୍କଠୁ, ହଁ ହଁ ମଶାଣିଆ ଗାଁରୁ ପାଇଲି ମଶାଣିଆ ବେଲପତ୍ରଙ୍କୁ। ଗାଁର ଗତିଶ୍ୱର ଠାକୁରଙ୍କ ଗୋଟେ ବେଢ଼ା ଓଳଉଥିଲେ ନାଇଁ କି? ଆଜ୍ଞା ହଁ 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 ଇଏ ବେଲପତ୍ର ଚାଟିକିଆ ବେଲପତ୍ର ନାଇଁ? ଆଜ୍ଞା, ଆଚ୍ଛା ପାଞ୍ଚଟିକିଆ ବେଲପତ୍ର ବି ଅଛି। ହଁ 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 ଏଇ ଯେଉଁ ପତ୍ର ପାଇଲେ କିଛି ଆପଣ ପଣ୍ଡିତମାନେ କିଛି ପଚାରିଛନ୍ତି କ'ଣ କରାଯିବ, ପୂଜା କରାଯିବ ନା ମନ୍ଦିର ରଖାଯିବ ବୋଲି? ହଁ, ଗୋଡ଼ା ଯାଇଥିଲି ସେଠି, ପଣ୍ଡିତଙ୍କୁ ପଚାରିଥିଲି, ସେ କହିଲେ ତମେ ଦାୟିତ୍ୱରେ ରଖିବା। ହଁ ଆକୁ ଦାୟିତ୍ୱ ରଖି ପୂଜା କରିବା ପାଇଁ କହିଛନ୍ତି। ଆଜ୍ଞା, ହଁ ହଁ ଆକୁ ପାଇକି କେମିତି ଅନୁଭବ କରୁଛନ୍ତି, ଭଲ ଲାଗେ, ଖୁସି ଅଛନ୍ତି ଆପଣ? ହଁ, ଚାରିଟିକିଆ ପତ୍ର କି ପାଞ୍ଚଟିକିଆ ପତ୍ର ମିଳୁଥିବା ଭକ୍ତମାନଙ୍କୁ କିଛି ସାଧୁସନ୍ଥମାନେ କୁହନ୍ତି, ପଣ୍ଡିତମାନେ କୁହନ୍ତି ଏ ମନ୍ଦିର ଦେଇଦେବା ପାଇଁ, ମନ୍ଦିର ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ କିଛି ପଣ୍ଡିତମାନେ କୁହନ୍ତି ଏହାକୁ ଘରେ ରଖି ପୂଜା କରିବା ପାଇଁ। ପ୍ଲିଜ୍ ମୋର ଫ୍ରେଣ୍ଡସ୍ମାନେ ଆପଣ କମେଣ୍ଟ ନିଶ୍ଚିନ୍ତ କରିବେ ଯେ କେଉଁଟା ଠିକ୍, କ'ଣ କରିବାକୁ ପଡ଼ିବ। ଧନ୍ୟବାଦ।